ନିଶ୍ଚିତ ଭାବରେ ସିଏ ଆମ ଅଞ୍ଚଳର କେବଳ ନୁହଁ, ଏ ରାଜ୍ୟର ଗୋଟେ ଜ୍ୟୋତି ଥିଲା, ସେ ଆକାଶରେ ଝଟକୁଥିଲା ଗୋଟେ ତାରକା ଭାବରେ। ଏମିତି ଚାଲିଯିବ ଏଇଟା ଆମେ କଳ୍ପନାରେ ବି ଭାବିନଥିଲୁ। ତା ବାପା ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଥିଲା ବେଳେ ସିଏ ବି ସେଇ ମହାନଦୀର ପଟେ ମଙ୍ଗୁଳି ଛକ ପାଖରେ ରୋଡ଼ ଏକ୍ସିଡେଣ୍ଟରେ ଯାଇଥିଲେ। ଇଏ ମହାନଦୀ ଭିତରେ ଇଏ ହାତୀ ରେକ୍ସିକୁ କେମିତି ଓଡ୍ରାଫ୍ ଟିମ୍ ତାକୁ ସାଥିରେ ନେଲା, ଓ ଟିଭିରେ ସେ ଯେଉଁଭଳି ରିପୋର୍ଟିଂ କରୁଥିଲା, ସେ ନିଶ୍ଚିତ ଭାବରେ ଏକ ଦୁଃସାହସୀ ରିପୋର୍ଟର ଥିଲା। କିନ୍ତୁ ସେ ତ ଉପରୁ ରିପୋର୍ଟିଂ କରୁଥିଲା। ମୁଁ ଗୋଟେ ବେଳେ ଯେତେବେଳେ ଦେଖିଲି ତାକୁ ଟିଭିରେ, ତା ରିପୋର୍ଟିଂ ଆମେ ଦେଖୁଥିଲୁ, ସେଇଠୁ ବନ୍ଦ କଲା ପରେ ମୁଁ କଲିକତାରୁ ମୋ ଭଉଣୀ ଫୋନ୍ କଲା ଯେ ନନା ଆଉ ସିଏ ଖସି ପଡ଼ିଛି ମହାନଦୀ ଭିତରକୁ ରବର ବୋଟ୍ରୁ, ଦେଖ ଦେଖ। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ତା କକା ପାଖକୁ ଫୋନ୍ କଲି, ସିଏ ସାଙ୍ଗେ ସାଙ୍ଗେ ଫୋନ୍ ଲଗାଇଲା ମୋ ପୁଅ ଭୁବନେଶ୍ୱରରେ, ତାକୁ ଫୋନ୍ କଲି, ସେ ନୂଆପଲ୍ଲୀ ବ୍ୟାଙ୍କରେ ଥିଲା। ମୁଁ କହିଲି ତୁ ଇମିଡ଼ିଏଟ୍ ଯା, ସେ ଯାଇକି ଏସ୍ସିବିରେ ପହଞ୍ଚିଲା। ଇଏ ଯେଉଁ ଘଟଣା ଘଟିଗଲା ଇଏ ଏମିତି କେମିତି ହେଲା, କ'ଣ ଚାହିଁବୁ, ଯେଉଁଠେ ଯେଉଁ ରତ୍ନ ଚାଲିଗଲା, ତା ସ୍ତ୍ରୀ ମଥାରୁ ସିନ୍ଦୁର ଲିଭିଗଲା, ମା କୋଳରୁ ପୁଅ ଚାଲିଗଲା, ତାର 2 ବର୍ଷର ପୁଅଟିଏ ଅଛି, ତାର ଭାଣିଜୀ ଅଛନ୍ତି, ତାର 2 ଭଉଣୀ ଅଛନ୍ତି, ସିଏ ତ ଚାଲିଗଲା। ଏ ଧନ କେତେ ଦେବେ, ଧନ କିଏ ଦେବ, ଧନ ସେ ଧନରୁ କ'ଣ ମିଳିବ, ତାଙ୍କ ପରିବାରର ସୁରକ୍ଷା ଦରକାର, ତାର ସ୍ତ୍ରୀ ପୁଅର ସୁରକ୍ଷା ଦରକାର, ଏ ସୁରକ୍ଷା ତାକୁ କିଏ ଦେବ। ଗତକାଲି ପାଖରୁ ଦିନ ପାଖରୁ ଏ ଗାଁର କ'ଣ, ଏ ଅଞ୍ଚଳର ସମସ୍ତଙ୍କର ଚୁଲି ବନ୍ଦ ହେଇଯାଇଛି, କେହି ବର୍ତ୍ତମାନ ସୁଦ୍ଧା କିଛି ବି ଚାହା ବି ପିଇ ନାହାନ୍ତି, କେତେବେଳେ ଚୁଲି ଜଳିବ, ଇଏ କ'ଣ ହେଇଗଲା, ଏ ସଂସାର ଉଜୁଡ଼ି ଗଲା ଭାସିଗଲା, ଇଏ ଭଗବାନ ଇଏ କ'ଣ କଲେ।